ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଶଙ୍କର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ସବୁଦିନ ଭଳି ଆଜି ବି କଲେଜ ବାହାରିଥିଲି। ତ ଦିଦି କହିଲା ମୁଁ ଯାଉଛି କଲେଜ, ତ ମୁଁ ତା ଦିଲେ ସାଇକେଲରେ ବସି ପଳେଇଥିଲି। ଦିଦି କହିଲା ମୁଁ ଚଲେଇବି, ତ ସିଏ ସାଇକେଲ ଚଲେଇବା ଲାଗି ପଡ଼ିଲା। ଲଙ୍ଗଳେଶ୍ୱରଠି ପହଞ୍ଚିବା ପରେ ଦିଦି ସାଇକେଲକୁ ପାର୍କିଂରେ ଲଗେଇଦେଲା। ତାପରେ ଆମେ ଦୁଇ ଜଣ ଟିକେ ବାଟ ଚାଲିଲା ପରେ ତାପରେ ଫାଇନାଲି ଆମକୁ ଅଟୋ ଗୋଟେ ମିଳିଗଲା। ତ ଆମେ ଦିଦିର ମୋର ଅଟୋରେ ବସି ପଳେଇଥିଲୁ କଲେଜ ପାଖକୁ। ତାପରେ କଲେଜ ପାଖରେ 3 ଜଣ ଭାଇ ଆମକୁ ଭେଟ ହେଇଯାଇଥିଲେ। ତ ତାଙ୍କ ଦିଲେ ଟିକେ କଥା ହେଇକି ସବୁ କ୍ଲାସ୍ ସାରିକି ଆମେ ପଳେଇଥିଲୁ ମାର୍କେଟ ଆଡ଼େ, କାରଣ ଆମ ସାଙ୍ଗ ବି ପାଖରେ ଥିଲା, ତ ତାର କିଛି ସାମାନ କିଣିବାର ଥିଲା। ତ ସବୁ ସାମାନ କିଣା ସରିଯିବା ପରେ ତାପରେ ସେ କହିଲା ଯା ପଳେଇବା। ତ ଆମେ ଅଟୋକୁ ଆଗୁଳି ତାପରେ ଆମେ ପଳେଇ ଆସିଥିଲୁ ଲଙ୍ଗଳେଶ୍ୱର। ତାପରେ ଆମକୁ ଯେଉଁ ଭୋକ ହେଉଥିଲା, ତ ଆମେ କିଛି ଦୂର ଚାଲିଗଲା ପରେ ଆମେ ହୋଟେଲ ପାଖେ ପହଞ୍ଚିଲୁ। ତାପରେ ଆମେ ସେଇଠି 2 ଜଣ ପ୍ରଥମେ ଟିକେ ଜଳଖିଆ ଖାଇବା ପାଇଁ ବସି ପଡ଼ିଲୁ। ତାପରେ ଖାଇବା ସରିଯିବା ପରେ ଆମେ ଗାଡ଼ିକି ଲିଫ୍ଟ ମାଗି ସିଧା ପଳେଇ ଆସିଥିଲୁ ଆମେ ଆମ ଘରକୁ। ଆସିକି ଦେଖିଲି ତ ଆମ ଗୁଗୁ ଆସିଥିଲା। ତାପରେ ତା ଦେଲେ ପ୍ରଥମେ ଟିକେ ଖେଳାଖେଳି କଲି। ତାପରେ ତାକୁ ହାମ୍ବୁଡ଼ା ଶିଖାଉଥିଲା ଆମ ବଡ଼ ବୋଉ। ତ ମୁଁ ସେଇଠି ଟିକେ ଦେଖିଲି, ଦେଖନ୍ତୁ ଆମ ବାବାଙ୍କ ଦେଲେ ସେ କେମିତି ଖେଳିବାରେ ଲାଗିଯାଇଛି। ତାପରେ ସେ ଟିକେ ହାମ୍ବୁଡ଼ିଲା ପରେ ବାବା ଗଲେ ଯା ଶୋଇପଡ଼ିବୁ, ତ ମୁଁ ପଳେଇଥିଲି ଶୋଇବା ପାଇଁ। ତାର କିଛି ସମୟ ଶୋଇପଡ଼ିଲା ପରେ ମୁଁ ପଳେଇ ଆସିଥିଲି ବାହାରକୁ। ଆସିଲା ସେ ଗୁଗୁ ବସିଥିଲା, ତ ତାକୁ ଧରିକି ପ୍ରଥମେ ଟିକେ ସାଇକେଲରେ ବୁଲେଇଲି। ତାପରେ ହଠାତ୍ ଜଣେ କଲ୍ କଲା, କହିଲା ତୁମର ଜଣେ ଗୋଟେ ପାର୍ସଲ୍ ଆଇଛି। ତ ମୁଁ ପଳେଇଥିଲି ବରଗଛ ପାଖକୁ ଗୋଟେ ପାର୍ସଲ୍ ଆଣିବା ପାଇଁ। ସେଇଠି ଯାଇକି ଅପେକ୍ଷା ହେଲା ପରେ ଟିକେ ସମୟ ପରେ ଫାଇନାଲ୍ ଡେଲିଭରି ବୟ ବି ପଳେଇ ଆସିଲା। ତ ମୋତେ ଦେଇଥିଲା ପାର୍ସଲ୍, ମୁଁ ଭାବୁଥିଲି କ'ଣ ଆସିଥିବ। ତାପରେ କିଛି ସମୟ ଦେଖିଲା ସେ ମାମୁଁ ଅର୍ଡ଼ର କରିଥିଲେ ସାର୍ଟ। ତ ମୁଁ ସାର୍ଟଟାକୁ ଥୋଇ ଦେଇକି ପଳେଇଥିଲି ଟିକେ ବୁଢ଼ୀମାଠିକି, କାରଣ ଜଣେ ଦେଇଥିଲା ତାଙ୍କର ମାଛ ଦେବାର ଥିଲା ବୁଢ଼ୀମାଠି। ତ ବୁଢ଼ୀମାଠିକି ପଳେଇଥିଲି। ଯେହେତୁ ମାଛ ଦେଇଥିଲି ତ ଆଉ କିଛି କାମ ନଥିଲା ଏଠି, ତ ମୁଁ ସାଇକେଲ ଧରି ପଳେଇଥିଲି ଆମ ଘର ଆଡ଼େ, କାରଣ ସିଆଡ଼େ ଏବେ ଖେଳ ବି ଆରମ୍ଭ ହେଇଯିବାଣି। ଆସିକି ଦେଖିଲି ତ ଆମ ସ୍କୁଲ ଭିତରେ ଖେଳ ବି ଆରମ୍ଭ ହେଇଗଲାଣି, କାରଣ ସବୁ ପିଲାମାନେ ଆଇଲେଣି। ତ ଖେଳ ଆରମ୍ଭ ହେବ କିଛି ସମୟ, ତ ଖେଳ ବି ଆରମ୍ଭ ହେଇଯିବ। ତ ମୁଁ ପଳେଇଥିଲି ଖେଳିବା ପାଇଁ। ତ ଆଜିର ଏହି ମିନି ବ୍ଲଗ୍ଟି ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।